ଭାରତ ସୀମାରେ ବ୍ରହ୍ମସ୍ କ୍ଷେପଣାସ୍ତ୍ର ମୁତୟନ ନେଇ ଚୁହିଙ୍କି ଉଠିଲା ଚୀନ। ଚୀନର ସରକାରୀ ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ରିପୋର୍ଟ ପ୍ରକାଶିତ କରି କଲା ବିରୋଧ। ସବୁଠାରୁ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ବ୍ରହ୍ମସ୍କୁ ଭାରତ ଚୀନ ସୀମାରେ ମୁତୟନ କରାଯିବାକୁ ନେଇ କମ୍ୟୁନିଷ୍ଟ ଚୀନ ଚୁହିଙ୍କି ଉଠିଛି, ଏହାକୁ ନେଇ ପ୍ରତିବାଦ କରିଛି। କମ୍ୟୁନିଷ୍ଟ ଚୀନର ସରକାରୀ ମୁଖପତ୍ର ଗ୍ଲୋବାଲ ଟାଇମ୍ସରେ ଏ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶିତ କରାଯାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତ ଚୀନ ସୀମାରେ ଭାରତ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ମୁତୟନ କରିବାକୁ ଯୋଜନା କରୁଛି। ଚୀନର ସମ୍ବାଦପତ୍ର ଭାରତକୁ ଚେତାବନୀ ଦେଇ କହିଛି ଯେ ଏପରି କରିବା ଦ୍ୱାରା ଭାରତ ଚୀନ ସୀମାରେ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କଥାବାର୍ତ୍ତା ପ୍ରକ୍ରିୟାକୁ ବାଧିତ କରିବ। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତ ସରକାର ଚାରଧାମ ପ୍ରକଳ୍ପରେ ରାସ୍ତାକୁ ଚଉଡ଼ା କରିବାକୁ ଚାହୁଁଛନ୍ତି। ବ୍ରହ୍ମୋସ୍ ଓ ଅନ୍ୟ ଅତ୍ୟାଧୁନିକ ସାମରିକ ଉପକରଣ ସୀମା ଯାଏଁ ଆଣିବାକୁ ଏହା କରାଯାଇଛି। ଏହି ସମ୍ବାଦପତ୍ରରେ ଚୀନ କମ୍ୟୁନିଷ୍ଟ ପାର୍ଟିର ଜଣେ ସୈନ୍ୟ ବିଶେଷଜ୍ଞ ସଙ୍ଗ ଝଙ୍ଗପିଙ୍ଗଙ୍କୁ ଉଦ୍ଧୃତ କରାଯାଇ କୁହାଯାଇଛି ଯେ ଏହି କାରଣରୁ ଆଗାମୀ ଦିନରେ ଭାରତ ଚୀନ ସୀମାରେ ବିନା କାରଣରେ ଉତ୍ତେଜନା ଦେଖାଯିବାର ସମ୍ଭାବନା ରହିଛି। ବ୍ରହ୍ମସ୍ କ୍ଷେପଣାସ୍ତ୍ରକୁ ଚୀନ ସୀମାରେ ମୁତୟନ କରିବା ଦ୍ୱାରା ଭାରତର ମହତ୍ୱାକାଂକ୍ଷାକୁ ଦର୍ଶାଉଛି ବୋଲି କୁହାଯାଇଛି। ଭାରତ ଚୀନ ପଶ୍ଚିମ ଅଞ୍ଚଳଗୁଡ଼ିକୁ ଜବରଦଖଲ କରିବାକୁ ଚେଷ୍ଟା କରିଛି ବୋଲି ଏଥିରେ କୁହାଯାଇଛି। ଭାରତ ଚୀନ ସୀମା ବିବାଦରେ ଭାରତର ଆଭିମୁଖ୍ୟକୁ କଡ଼ା କରିବା ପାଇଁ ସୀମାରେ ବ୍ରହ୍ମସ୍ କ୍ଷେପଣାସ୍ତ୍ର ମୁତୟନ କରିବାକୁ ଯାଉଥିବା କଥା ବୁଝାପଡ଼ୁଛି ବୋଲି ଚୀନ କହିଛି। ଅବଶ୍ୟ ଏହି ରିପୋର୍ଟରେ ଚୀନ କହିଛି ଯେ ବ୍ରହ୍ମସ୍ ମୁତୟନ ହେବା ପରେ ମଧ୍ୟ ଚୀନର ସୁରକ୍ଷା ପ୍ରତି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ହେଲେ ଭାରତର ଏହି ପଦକ୍ଷେପକୁ ନେଇ ଚୀନ କେତେ ଚିନ୍ତିତ ତାହା ଏହି ରିପୋର୍ଟରେ ସ୍ପଷ୍ଟ ହୋଇଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଭାରତ ଚୀନ ସୀମାରେ ସଡ଼କକୁ ଚଉଡ଼ା କରିବାକୁ ଯୋଜନାକୁ ପରିବେଶ ନାମରେ ବିରୋଧ କରାଯାଇ ଏକ ଏନ୍ଜିଓ ପୂର୍ବରୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇସାରିଛି। ଏପରି ଏନ୍ଜିଓମାନଙ୍କର ଉଦ୍ଦେଶ୍ୟ ବାସ୍ତବରେ ପରିବେଶ ରକ୍ଷା ନୁହେଁ, ବରଂ ଚୀନର ସ୍ୱାର୍ଥ ସିଦ୍ଧି କରିବା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ପରିବେଶ ରକ୍ଷାକୁ ଆଳ କରି ସୀମାବର୍ତ୍ତୀ ଅଞ୍ଚଳରେ ଭିତ୍ତିଭୂମିର ବିକାଶ କରାଇ ନଦେବା ଫଳରେ ପ୍ରକ୍ରାନ୍ତରେ ଚୀନକୁ ହିଁ ଲାଭ ହେବ। ଭାରତ ସରକାରଙ୍କ ଏହି ପଦକ୍ଷେପକୁ ନେଇ ଚୀନ ଚିହିଙ୍କି ଉଠିବା ନେଇ ଆଉ ଏକ ବଡ଼ କାରଣ ମଧ୍ୟ ରହିଛି। 1954 ମସିହାରେ ପଞ୍ଚଶୀଳ ଚୁକ୍ତି ପରେ ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ ଭାରତ ସରକାର ଚୀନ ସହ ହିନ୍ଦୀ ଚିନି ଭାଇ ଭାଇ ଗୀତରେ ନାଚିବାରେ ବ୍ୟସ୍ତ ଥିଲେ। ଭାରତ ତାର ସୀମାରେ ଭିତ୍ତିଭୂମି ନିର୍ମାଣ କରୁନଥିଲା, ହେଲେ ଚୀନ ତାର ସୀମାରେ ଭିତ୍ତିଭୂମି ନିର୍ମାଣ ଜାରି ରଖିଥିଲା। ଏହାପରେ 1962ରେ ଚୀନ ଭାରତ ଉପରେ ଆକ୍ରମଣ କରିଦେଇଥିଲା। ଚୀନ ବର୍ତ୍ତମାନ ମଧ୍ୟ ଚାହୁଁଛି ଯେ ଭାରତ ନେହେରୁଙ୍କ ଭଳି କାମ କରୁ ଓ ସୀମାରେ କୌଣସି ପ୍ରକାର ଭିତ୍ତିଭୂମି ନିର୍ମାଣ ନ କରୁ। ହେଲେ ମୋଦି ସରକାର କ୍ଷମତାସୀନ ହେବା ପରଠାରୁ ଚୀନ ସୀମାରେ ଭିତ୍ତିଭୂମି ନିର୍ମାଣକୁ ସର୍ବାଧିକ ଅଗ୍ରାଧିକାର ଦେଇ କାମ କରୁଛନ୍ତି। ଚୀନ ଭଲ ଭାବେ ଜାଣିଛି ଭାରତ ଏବେ 1962ର ଓ ପଣ୍ଡିତ ନେହେରୁଙ୍କ ସମୟର ଭାରତ ନୁହେଁ। ଭାରତ ବଦଳି ସାରିଛି, ବର୍ତ୍ତମାନ 2021 ଓ ନରେନ୍ଦ୍ର ମୋଦିଙ୍କ ସମୟର ଭାରତ। ଗଲୱାନ ଘାଟିରେ ଚୀନ ଏହାକୁ ଅନୁଭବ କରିଥାନ୍ତି। ତେଣୁ ଭାରତ ସରକାରଙ୍କ ପରିବର୍ତ୍ତିତ ଆଭିମୁଖ୍ୟ ହିଁ ଚୀନର କଷ୍ଟର ମୂଳ କାରଣ। ତେଣୁ ଚୀନର ମୁଖପତ୍ର ଗ୍ଲୋବାଲ ଟାଇମ୍ସ ଏହିପରି ରିପୋର୍ଟ ପ୍ରକାଶିତ କରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।